ସମସ୍ତ ମାନବ ସମାଜ କ'ଣ ଚାହାନ୍ତି? ସୁଖ, ଶାନ୍ତି, ଆନନ୍ଦ। କେହି ବି କହନ୍ତିନି ଯେ ମୋତେ ଶାନ୍ତି ଦରକାର ନାହିଁ, ମୋତେ ଆନନ୍ଦ ଦରକାର ନାହିଁ। ସମସ୍ତେ ସୁଖ ରହିବା ପାଇଁ ଚାହାନ୍ତି। ଯେହେତୁ ଆମେ ସଂସାରୀ, ବଡ଼ ଲୋକମାନେ କହନ୍ତି ନା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯେଉଁମାନେ ସଂସାର କରିଛନ୍ତି ସେମାନେ ଜାଣିଛନ୍ତି କେତେ ପ୍ରକାର ବୋଝ ଲଦି ହୋଇଯାଏ ମଣିଷ ଉପରେ। ପିଲାଦିନର ସେହି ସୁଖ ମିଳେ ନାହିଁ, ସେ ଶାନ୍ତି ମିଳେ ନାହିଁ। ପିଲାଟି ଥିଲାବେଳେ ଲାଗେ ମୁଁ ବି ଦିନେ ବଡ଼ ହେବି, ମୁଁ ବି ଦିନେ ବାହା ହେବି, ଏଇଭଳି ସ୍ୱାଧୀନତା ଭାବରେ ମୁଁ ଜିନ୍ଦି ବଞ୍ଚିବି। ପାଠର ପ୍ରେସର ନଥିବ, କିଏ ବି କହିବେନି ଆମକୁ ପାଠ ପଢ଼ା ବୋଲି। ପିଲାବେଳେ ସେମିତି ଲାଗେ ନା। କିନ୍ତୁ ବଡ଼ ହେଲା ପରେ ଦିନକୁ ଦିନ ବୟସ ବଢ଼େ, ସମସ୍ୟା ବଢ଼େ, ଦାୟିତ୍ୱ ବଢ଼େ, ଛନ୍ଦି ହୋଇଯାଏ ମଣିଷ ସେ ଭିତରେ। କେଉଁଠି ଶାନ୍ତି ଅଛି, କେଉଁଠି ଆନନ୍ଦ ଅଛି? ସେଇଥିରୁ ଟିକେ ଫୁର୍ସତ ମିଳିଲେ ଲୋକେ ଚାହାନ୍ତି ଟିକେ ପାର୍କ ଯିବା, ଟିକେ ପାର୍ଟି ଯିବା, ଟିକେ ଫିଲ୍ମ ଯିବା, ଟିକେ ମୋବାଇଲ ଦେଇଦେବା, ଟାଇମ୍ ପାସ୍ ହେଇଯିବ। ନହେଲେ କେଉଁ ବ୍ୟକ୍ତି ସହିତ, କୌଣସି ସାହି ପଡ଼ିଶା ଲୋକଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲେ ଟିକେ ଟାଇମ୍ ପାସ୍ ହେଇଯିବ, ମନ ଟିକେ ହାଲକା ଲାଗିବ। କିନ୍ତୁ ଜାଣିଛନ୍ତି ପ୍ରକୃତ ଶାନ୍ତି କେଉଁଠି ଅଛି? ଏଗୁଡ଼ାକ କିଛି ବି ଶାନ୍ତି ନାହିଁ, ସେ ସାମୟିକ ଶାନ୍ତି। କିଛି ସମୟ ପାଇଁ ଶାନ୍ତି ଲାଗିବ, ଘରକୁ ଫେରିଲା ପରେ ସେ ବୋଝ, ସେ ଦାୟିତ୍ୱ ଯେତେବେଳେ ମନକୁ ଆସିବ, ଯେତେବେଳେ ଆମକୁ କରିବାକୁ ପଡ଼ିବ, ସେତେବେଳେ ବହୁତ କଷ୍ଟ ଲାଗିବ। କିନ୍ତୁ ଏମିତି ଗୋଟେ ବିଷୟ ଅଛି, ମନ ସେଇଠି ପୁରା ଶାନ୍ତ ହୋଇଯାଏ। କେଉଁଠି ସେ ଶାନ୍ତି ଅଛି? କେବଳ ମହାପୁରୁଷମାନଙ୍କ ସାନ୍ନିଧ୍ୟରେ ବସିବା, ସେ ସଦ୍ଗୁରୁମାନଙ୍କର ଶରଣ ଯିବା। ସାଧୁ ସନ୍ନ୍ୟାସୀମାନେ ତାଙ୍କର ଅନୁଭବରୁ ଯେଉଁ ବିଷୟବସ୍ତୁ କହିଛନ୍ତି ତାକୁ ଆମେ ଶ୍ରବଣ କରିବା, ମନନ ଚିନ୍ତନ କରିବା। ଜୀବନର ଲକ୍ଷ୍ୟ କ'ଣ ତାଙ୍କ ପାଖରୁ ଆମେ ଶୁଣିବା। କାରଣ ତାଙ୍କମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାଙ୍କମାନଙ୍କର ଅନୁଭବ ଅଛି। ସେ ଅନୁଭବରୁ ଯଦି ଆମେ କିଛି ଶୁଣିବା, ମନ ଶାନ୍ତି ହୋଇଯାଏ। ମନ ଭିତରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଥାଏ, ମନ ପୁରା ଶାନ୍ତ ହୋଇଯାଏ। ଯାହାକି ପୂର୍ବରୁ ଆମେ ଦେଖିଥିବା ନିଜ ଭିତରେ ଛୋଟ ଛୋଟ କଥାରେ ଆମକୁ ରାଗ ଆସିଥାଏ, ଈର୍ଷା ଆସିଥାଏ, କୁଟ କପଟତା ଏସବୁ କିଛି ଆସିଥାଏ। କିନ୍ତୁ ସତ୍ସଙ୍ଗର ବାଣୀ ଦ୍ୱାରା ଆମକୁ ଏତେ ଶାନ୍ତି ଲାଗେ, ସେ ଶାନ୍ତି କେଉଁଠି ବି ମିଳେ ନାହିଁ। ଏହା ତ ଈଶ୍ୱରିକ କୃପା, ଏହା ତ ଈଶ୍ୱରଙ୍କ କୃପା। ଈଶ୍ୱରଙ୍କ କୃପା ବୁଝିବାକୁ ହେଲେ ତାଙ୍କରି କୃପା ଆବଶ୍ୟକ। ତାଙ୍କରି କୃପା ବିନା ତାଙ୍କୁ ବୁଝି ହୁଏ ନାହିଁ। ତେଣୁ ଗୋଟେ କଥା କୁହାଯାଇଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା।